ଆମର ଟ୍ରାଫିକ୍ ଛକ ପାଖରେ କଂଗ୍ରେସ ଦଳ ତରଫରୁ ଚାଷୀମାନଙ୍କର ସୁରକ୍ଷା, ଯେହେତୁ ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ, ଧାନ ମଣ୍ଡିରେ କାଟନି ଛଟନି ଯେଉଁଟା କହିଥିଲି ବିଧାନସଭାରେ କହିଥିଲି ଏବଂ ଭୁବନେଶ୍ୱରରେ ବି ପ୍ରେସ୍ବାଲାଙ୍କୁ କହିଛି, ଯେଉଁ 5 କେଜି 7 କେଜି କାଟୁଛନ୍ତି ଇଏ ଦଲାଲମାନେ ମିଶିକିରି, ଇଏ କିଛି ମିଲ୍ ମାଲିକ ଦଲାଲ ମିଶିକିରି ତାକୁ ଯେଉଁ କାଟୁଛନ୍ତି ତାକୁ ଆମେ ବିରୋଧ କରିବୁ। ରାଜ୍ୟ ସରକାର ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ମାଣ୍ଡିରୁ ଧାନ ଉଠୁ।